ଆଜି କୌଣସି ହସ ନାହିଁ। ଚେରିଲ୍ ରାଓ। ଶାନ୍ତି ଏବଂ ଅରୁଣ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ବହୁତ ମଜା କରୁଥିଲେ। ଦୁହେଁ ଦୁହିଁଙ୍କୁ ଶ୍ରେଣୀରେ ନିଜର ରହସ୍ୟ କହୁଥିଲେ। ସେମାନେ ଘରକୁ ଫେରିବା ସମୟରେ ଦୌଡ଼ ଲଗାଉଥିଲେ। ଶାନ୍ତି ସର୍ବଦା ହସ ଖୁସିରେ ରହୁଥିବା ଝିଅ ଥିଲା। ଦିନେ ଶାନ୍ତି ଧୀରେ ଧୀରେ ଶ୍ରେଣୀ ଭିତରକୁ ଗଲା। ସେ ମୁଣ୍ଡ ତଳକୁ କରିଥିଲା। ସେ ଦୁଃଖିତ ଦେଖାଯାଉଥିଲା। କେହି ତତେ କିଛି କହିଛନ୍ତି କି? ଅରୁଣ ପଚାରିଲା। ଶାନ୍ତି ମୁଣ୍ଡ ହଲାଇ ମନା କଲା। ସେ ତଳେ ବସିଲା ଏବଂ ଉପରକୁ ଅନାଇଲା ନାହିଁ। ମିସ୍ ସୋନା ତା ନାଁ ଡାକିବା ସମୟରେ ସେ ଉପସ୍ଥିତ ବୋଲି ମଧ୍ୟ ଉତ୍ତର ଦେଲା ନାହିଁ। ମିସ୍ ସୋନା ବାରମ୍ବାର ତା ନାଁ ଡାକିଲେ। ଏଥର ଜୋରରେ ଶାନ୍ତି କୁମାରୀ ଡାକିବାରୁ ଶାନ୍ତି ନିଜ ହାତ ଉପରକୁ ଉଠାଇଲା। ତୁମ ଗଳାରେ ଯନ୍ତ୍ରଣା ହେଉଛି କି? ତା ଶିକ୍ଷକ ପଚାରିଲେ। ଶାନ୍ତି ମୁଣ୍ଡ ହଲାଇ ମନା କଲା। ତା ଗାଲଗୁଡ଼ିକ ଲାଲ ହୋଇଯାଇଥିଲା ଏବଂ ଲାଗୁଥିଲା ଯେପରି ତାକୁ ଜ୍ୱର ହୋଇଛି। ତୁମେ ଠିକ୍ ଅଛ? ମିସ୍ ସୋନା ପଚାରିଲେ। ଶାନ୍ତି ମୁଣ୍ଡ ହଲାଇଲା, କିନ୍ତୁ ଉପରକୁ ଦେଖିବା ପାଇଁ ସାହସ କଲା ନାହିଁ। ଶାନ୍ତି, କାହିଁକି ଏତେ ଦୁଃଖିତ ଜଣାପଡ଼ୁଛ? ତୁମ ସାନ ଭାଇ ଭଲ ଅଛି ତ? ତୁମ କୁକୁର ଛୁଆ ଭଲ ଅଛି ତ? ତୁମ ଜେଜେମା ଭଲ ଅଛନ୍ତି ତ? ଶାନ୍ତି ନିଜର ପ୍ରତ୍ୟେକ ସାଙ୍ଗ ଆଡ଼କୁ ମୁଣ୍ଡ ନୁଆଁଇ ଚାଲିଥିଲା। ସେ ଉପରକୁ ଚାହିଁଲା ନାହିଁ। ଅରୁଣ ତା ମୁହଁରେ ହସ ଆଣିବାକୁ ଚାହୁଁଥିଲା। ତାକୁ ଗୋଟେ ଉପାୟ ଆସିଲା। ସେ ନିଜ ବ୍ୟାଗରୁ କିଛି ବାହାର କଲା। ଶାନ୍ତିକୁ ତାହା ଦେଖାଇବା ପାଇଁ ଦୌଡ଼ି ଯାଉଥିବା ବେଳେ ଏହା ତା ହାତରୁ ଖସିଗଲା। ଶାନ୍ତି ନିଜ ଆଡ଼କୁ କିଛି ଉଡ଼ି ଆସୁଥିବାର ଦେଖି ତାହାକୁ ଧରିନେଲା। ଏହା ଏକ ବଡ଼ ସବୁଜ ରବର ବେଙ୍ଗ ଥିଲା। ଶାନ୍ତି ଆଶ୍ଚର୍ଯ୍ୟ ହୋଇଗଲା। ସେ ହସିବା ପାଇଁ ନିଜ ପାଟି ଖୋଲିଲା। ସେହି ମୁହୂର୍ତ୍ତରେ ଅରୁଣ ଏବଂ ତା ସାଙ୍ଗମାନେ ଜାଣିଲେ ଯେ ସେ କାହିଁକି ଦିନସାରା ହସୁନଥିଲା କିମ୍ବା କଥାବାର୍ତ୍ତା କରୁନଥିଲା। କାରଣ ତାର ଆଗର 4ଟି ଦାନ୍ତ ନିଖୋଜ ଥିଲା। हेलो यही वीडियो को लाइक एवं शेयर करने को भूलंतु नहीं। दयाकोरी तले कमेंट करी आपणकर मंतव्य दियंतु।